ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଦେଶୀ ରେସିପିରେ ନେଇକି ଆସିଛି। ତ ଭିଡ଼ିଓଟିକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଚୁନା ମାଛ ମିଳିବା ଗାଁ ମାନଙ୍କରେ ସହଜ ହେଇଯାଏ, କାହିଁକିନା ଗାଁ ମାନଙ୍କରେ ମାଛ ଧରା ହୁଏ ଏବଂ ସମସ୍ତେ ସେ ମାଛ ପାଇଯାଆନ୍ତି ଆଉ ବଜାର ବି ମିଳିଯାଏ। କିନ୍ତୁ ଏବେ ସହରରେ ଚୁନା ମାଛ, ଭଲ ଚୁନା ମାଛ ମିଳିବା ବହୁତ କଷ୍ଟ। ଆଉ ମୁଁ ସବୁବେଳେ ହଜବେଣ୍ଡକୁ କୁହେ, ଚୁନା ମାଛ ଆଣୁନ, କିନ୍ତୁ ବଜାରରେ ଭଲ ଚୁନା ମାଛ ନଥାଏ। କିନ୍ତୁ ଏତେ ଦିନ ପରେ ଆଜି ଚୁନା ମାଛ ପାଇଛନ୍ତି ଆଉ ହଜବେଣ୍ଡ ତାକୁ ନେଇକି ଆସିଛନ୍ତି। ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ଚୁନା ମାଛକୁ ଭଲ ଭାବରେ ବାଛିକି, ତାକୁ ଭଲସେ ପରିଷ୍କାର କରି ଧୋଇକି, ସେଥିରେ ଲୁଣ ହଳଦୀ ଗୋଳେଇ, ସୋରିଷ ତେଲ ଦେଇ ପୁରା ଭଲ ଭାବରେ କଡ଼ା କରି ଭାଜି ନେଉଛି। ତାପରେ ଏହାକୁ ଆମେ ମସଲା ଦେଇକି ତରକାରୀ କରିବା। ଦେଖନ୍ତୁ, ମାଛ ଆମର ବଢ଼ିଆ ସେ ଭାଜି ହେଇଯାଇଛି, ପୁରା କଡ଼ା ଟାଇପ୍ର। ମୁଁ ଏବେ ଏହାକୁ ଗୋଟେ ଜାଗାକୁ କାଢ଼ି ନେଉଛି। ତାପରେ ବଳକା ଥିବା ମାଛକୁ ମଧ୍ୟ ଏହିପରି ଭଲ ଭାବରେ କଡ଼ା କରିକି ଭାଜି ନେବା। ଚୁନା ମାଛକୁ ନା ଏମିତି ପୁରା କଡ଼ା କରିକି ଭାଜିଲେ ବହୁତ ଟେଷ୍ଟି ଲାଗିବ। ସେଇଟା ତରକାରୀ କଲା ପରେ ବି ବହୁତ ବଢ଼ିଆ ଲାଗିବ। ଆପଣ ଚୁନା ମାଛକୁ ଏମିତି ଭଜାରେ ଯିଏ ପସନ୍ଦ କରନ୍ତି, ଭଜା ବି ଖାଇପାରିବେ। ଦେଖନ୍ତୁ, ଚୁନା ମାଛ ଭଜା ଆମର କେତେ ସୁନ୍ଦର ଦେଖାଯାଉଛି, ପୁରା ବଢ଼ିଆ ସେ ହେଇଯାଇଛି। ଏବେ ତରକାରୀ ପ୍ରସ୍ତୁତ କରିବା ପାଇଁ କିଛି ପିଆଜକୁ କାଟି ନେବା। ଦେଖନ୍ତୁ, ମୁଁ ଏଠି ପିଆଜକୁ ସରୁ ସରୁ କରି କାଟି ନେଇଛି। ଆଉ ମସଲା ମୁଁ ଅଲରେଡ଼ି ରେଡ଼ି କରି ରଖିଦେଇଥିଲି। ଅଦା, ରସୁଣ, ସୋରିଷ ଆଉ ଶୁଖିଲା ଲଙ୍କାକୁ ବାଟି ନେଇଥିଲି। ଆଉ ଏବେ ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ କିଛି ସୋରିଷ ତେଲ ନେଇଛି ଆଉ ସେଥିରେ ପଞ୍ଚଫୁଟଣକୁ ପକେଇଛି। ପଞ୍ଚଫୁଟଣ ଦେଲେ ନା ତରକାରୀ ଗୋଟେ ବଢ଼ିଆ ଟେଷ୍ଟ ଆସେ। ମୋତେ ପର୍ସନାଲି ବହୁତ ଭଲ ଲାଗେ। ଆଉ ଏବେ ଏଥିରେ କାଟିକି ରଖିଥିବା ପିଆଜକୁ ଦେଇ ଏମିତି ଭଲ ଭାବରେ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜି ନେବା। ଏବେ ଦେଖନ୍ତୁ, ଆମର ପିଆଜଟି ବଢ଼ିଆ ସେ ଭାଜି ହେଇଛି। ସେଥିରେ କାଶ୍ମୀର ଚିଲି ଆଉ ବାଟିକି ରଖିଥିବା ସୋରିଷ ମସଲାକୁ ମୁଁ ଦେଇଦେଇଛି। ଆଉ ସୋରିଷ ମସଲା ଦେଇକି ଚୁନା ମାଛ ରାନ୍ଧିଲେ ନା ବହୁତ ବଢ଼ିଆ ଲାଗିଥାଏ। ସେଥିରେ ଆପଣ ଆମ୍ବୁଲ ଟିକେ ଦେଇପାରିବେ, ଗୋଟେ ଯୋଡ଼େ ଆମ୍ବୁଲ ଦେଇପାରିବେ, ନହେଲେ ନାହିଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମଧ୍ୟ ଦେଇପାରିବେ। ଏଠି ଦେଖନ୍ତୁ, ଆମ୍ବୁଲ ତ ନଥିଲା, ମୁଁ ସେଥିପାଇଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏମିତି ସରୁ ସରୁ କରି କାଟିକି ନେଇଛି। ତାପରେ ସେଥିରେ ଲୁଣ ପକେଇଛି ଆଉ ଟିକେ ପାଣି ଦେଇ ଦେଇ ତାପରେ ସେଥିରେ ହଳଦୀକୁ ମଧ୍ୟ ଦେଇଛି। ଆଉ ତାପରେ ଏହାକୁ ଭଲ ଭାବରେ ଗୋଳେଇ ଗୋଟେ ବଏଲ୍ ଆସିଲା ଯାଏଁ ଏହାକୁ ଆମେ ଘୋଡ଼େଇ ନେବା। ଏବେ ଆପଣମାନେ ଦେଖିପାରୁଥିବେ, ମସଲାଟି ଆମର ବଢ଼ିଆ ସେ ହେଇଯାଇଛି, ଟମାଟୋ ବି ସିଝି ଯାଇଛି। ଏବେ ଏଥିରେ ଆମେ ଭାଜି ରଖିଥିବା ଚୁନା ମାଛକୁ ଦେଇଦେବା। ତାପରେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ ଏଥିରେ ପାଣି ଦେଇଦେବା। ପାଣି ଆପଣମାନେ ଦେଖି ଚାହିଁକି ଦେବେ, କାହିଁକିନା ଏଇଟା ବେଶୀ ପାଣି ତରକାରୀ ହୁଏ ନାହିଁ, ମାନେ ବେଶୀ ଝୋଳ ରହିବନି ଏଥିରେ। ଚୁନା ମାଛ ବେସରରେ ନା ଟିକେ କମ୍ ଝୋଳ ରହିଥାଏ, ମାନେ ଏମିତି ଜୁକଜୁକା ଟାଇପ୍ର ରହିବ। ଆଉ ସେଥିପାଇଁ ଦେଖି ଚାହିଁକି ଆପଣ ଅଳ୍ପ ପାଣି ଦେବେ। ଦେଖନ୍ତୁ, ଆମର ଚୁନା ମାଛରେ ବଢ଼ିଆ ସେ ଫୁଟୁଛି, ବହୁତ ଡେଲିସିୟସ୍ ଦେଖାହେଉଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗେ। ଆଉ ଏଇଟା ଚୁନା ମାଛ ଆମ ଦେହ ପାଇଁ ମଧ୍ୟ ବହୁତ ମାନେ ଜରୁରୀ, ମାନେ ବହୁତ ହେଲ୍ଦି ଜିନିଷଟା ଏଇଟା। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଏଇଟା ସେୟାର କରିବି। ଦେଖନ୍ତୁ ସାଙ୍ଗମାନେ, ତରକାରୀଟି କେତେ ସୁନ୍ଦର ଦେଖାହେଉଛି। ଦେଖିଲା ମାନେ ତ ଇଚ୍ଛା ହେଉଛି ଖାଇବା ପାଇଁ, ମାନେ ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନେ ବି ଏମିତି ଚୁନା ମାଛକୁ ଏମିତି ଠୁକଠୁକା କରିକି ବନାନ୍ତୁ, ବହୁତ ବଢ଼ିଆ ଲାଗିବ, ଘରେ ସମସ୍ତେ ପସନ୍ଦ କରିବେ। ଆଉ ମୋତେ କମେଣ୍ଟରେ ନିହାତି ଜଣାଇବେ ଆପଣମାନଙ୍କୁ ଏହି ଚୁନା ମାଛ ରେସିପିଟି କେମିତି ଲାଗିଲା। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଚୁନା ମାଛ ବେସର ରେସିପିଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ଏବଂ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆପଣମାନେ ଯେଉଁ ରେସିପି ବନାଇବା ପାଇଁ ମୋତେ କହିବେ, ମୁଁ ନିହାତି ଚେଷ୍ଟା କରିବି ଆପଣମାନଙ୍କ ପାଇଁ ସେ ରେସିପିଟିକୁ ବନାଇବା ପାଇଁ। ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.